गरीब हेउछन्ति कोटिपति जुकरबर्ग। संपत्तिर मूल्य वर्षकरे 61% खसिला। विश्व धनी तालिकार 23तम स्थानरे जुकरबर्ग। मेटार सीईओ तथा कोटिपति मार्क जुकरबर्ग दिनकु दिन गरीब हेउछन्ति। ତାଙ୍କ ସମ୍ପତ୍ତିର ମୂଲ୍ୟ ଦିନକୁ ଦିନ କମିବାରେ ଲାଗିଛି। ସତେ ଯେମିତି ଭାଗ୍ୟ ତାଙ୍କୁ ଆଉ ସାଥ ଦେଉନି। ଷ୍ଟକ୍ ମାର୍କେଟରେ ତାଙ୍କ ସମ୍ପତ୍ତିର ମୂଲ୍ୟ କ୍ରମାଗତ ହ୍ରାସ ପାଇବାରେ ଲାଗିଛି। 2022ରେ ଜୁକରବର୍ଗ 76.6 ବିଲିୟନ୍ ଡଲାରର କ୍ଷତି ସହିଛନ୍ତି। ଏହା ତାଙ୍କ ମୂଳ ସମ୍ପତ୍ତିର 61% ରହିଛି। ଏପରିକି ଗୋଟିଏ ଦିନରେ ତାଙ୍କର ସମ୍ପତ୍ତି 207 ବିଲିୟନ୍ ଡଲାର ହ୍ରାସ ପାଇଥିଲା ବୋଲି ବ୍ଲୁମବର୍ଗ ବିଲିୟନର୍ସ ଇଣ୍ଡେକ୍ସ ପକ୍ଷରୁ କୁହାଯାଇଛି। ଜୁକରବର୍ଗ ଏବେ ବିଶ୍ୱର 23ତମ ଧନୀ ବ୍ୟକ୍ତି ଅଛନ୍ତି, ଯାହାଙ୍କ ସମ୍ପତ୍ତି 48.9 ବିଲିୟନ୍ ଡଲାର ରହିଛି। ଏହା ପୂର୍ବରୁ ଅର୍ଥାତ୍ 2020 ଅଗଷ୍ଟରେ ତାଙ୍କର ସମ୍ପତ୍ତିର ନେଟ୍ ମୂଲ୍ୟ ଥିଲା 102 ବିଲିୟନ୍ ଏବଂ ସେ ଥିଲେ ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି। ବୁଧବାର 105.20 ଡଲାରରେ ଟ୍ରେଡିଂ ଆରମ୍ଭ ହେବାର ଏକ ଘଣ୍ଟା ପରେ ମେଟା 19%ରେ ଥିଲା। 2022 ଜୁଲାଇରୁ ସେପ୍ଟେମ୍ବରରେ ମେଟାର ମୂଲ୍ୟ 52% ହ୍ରାସ ପାଇ 4.4 ବିଲିୟନ୍ ଲାଭରେ ଥିଲା। ଏନେଇ ମେଟାର ସିଇଓ ମାର୍କ ଜୁକରବର୍ଗ କହିଛନ୍ତି, ଆମେ ଏବେ ବି ପଛରେ ଅଛୁ ଏବଂ ମୁଁ ଭାବୁଛି ଆମେ ରହିବା ଉଚିତ, କିନ୍ତୁ ଆସନ୍ତା ବର୍ଷ ଆମର ସ୍ଥିତିରେ ସୁଧାର ଆସିବ ଏବଂ ରେଭିନ୍ୟୁ ଗ୍ରୋଥ୍ ହେବ। ଦ୍ରୁତ ପ୍ରତିଯୋଗିତା ତଥା ବିଜ୍ଞାପନ ଅଭାବ ଏବଂ ଦୀର୍ଘକାଳୀନ ପୁଞ୍ଜି ନିବେଶ ଆମ ପାଇଁ ଏକ ଚ୍ୟାଲେଞ୍ଜ, ତଥାପି ଆମ ପ୍ରଡକ୍ଟ ଭଲ ଟ୍ରେଡ୍ କରୁଛି। ଏବେକାର ସ୍ଥିତି ନଜରରେ ରଖି ଆଗକୁ ଜୁକରବର୍ଗ ସମ୍ପତ୍ତି ବୃଦ୍ଧି ହେଉଛି ନା ହ୍ରାସ ପାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। Thank you.